knee pain ro treatment bina operation re kon e possible achhe ki ame jodi e video ko end porjanto dekhiba to mu bujhebi kemti non surgical way re ame knee replacement ko avoid kariki ame anthu pain ko kam kari pariba. ସାଙ୍ଗମାନେ ଆଣ୍ଠୁର ଯେଉଁ କଷ୍ଟ ଅଛି ଆଜିକାଲି ସବୁ ଘରେ ଦେଖା ହେଉଛି, ପ୍ରାୟ ଆମେ ଦେଖୁଛୁ 50, 55, 60, 70 ଏଜ୍ର ଯେଉଁ ଘରେ ଯେତେ ବି ସ୍ତ୍ରୀ ଅଛନ୍ତି ତାଙ୍କୁ ଏସବୁ ପ୍ରୋବ୍ଲେମ୍ ରହୁଛି। ତାର ମେନ୍ ରିଜନ୍ ରହୁଛି ହାଡ଼ର ଯେଉଁ କ୍ୱାଲିଟି ଡିଟେରିଏସନ୍ ଆଫ୍ଟର ମେନୋପଜ୍ ଆଉ ଅଷ୍ଟିଓପୋରୋସିସ୍। ତ ଆଜି ଆମେ ଚିନ୍ତା କରିବା କି କେମିତି ବିନା ଅପରେସନ୍ରେ ଆମେ ଆଣ୍ଠୁ ପେନ୍କୁ ଆଉ ଆଣ୍ଠୁର ଯେଉଁ ଯନ୍ତ୍ରଣା ଅଛି ତାକୁ କମ୍ କରିପାରିବା। ଭଲ ନ୍ୟୁଜ୍ ଏ ଅଛି କି 95% ଅଫ୍ ପେସେଣ୍ଟକୁ ଅପରେସନ୍ ଦରକାର ପଡ଼ୁନି। ଯଦି ଆମେ ଜିନ୍ଦଗି ଟିକେ ଚେଞ୍ଜ କରିକି ଲାଇଫ୍ର ଟିକେ ମଡ଼ିଫାଏଡ଼୍ କରିଦେବା ତ ଆମର ଅପରେସନ୍ ଷ୍ଟେଜ୍ରୁ ହଟିକି ଆମେ ନନ୍ ଅପରେଟିଭ୍ ଷ୍ଟେଜ୍ରେ ଆସିଯିବା। ସାଙ୍ଗମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଯେବେ ଗୋଟେ ସ୍ତ୍ରୀ କିମ୍ବା ପୁରୁଷ ମୋ ପାଖରେ ଆସି କହୁଛି କି ଆମର ଆଣ୍ଠୁରେ ପେନ୍ ହେଉଛି, ଚାଲିବାରେ କଷ୍ଟ ହେଉଛି, ପାହାଚ ଚଢ଼ିବାରେ କଷ୍ଟ ହେଉଛି, ତଳେ ବସିବାରେ କଷ୍ଟ ହେଉଛି, ଇଣ୍ଡିଆନ୍ ଲାଟ୍ରିନ୍ ୟୁଜ୍ କରିବାରେ କଷ୍ଟ ହେଉଛି, ଆମେ ପ୍ରଥମ ଜିନିଷ ତାଙ୍କର ଆଣ୍ଠୁରୁ ହାତ ଲଗାଇକି ତାପରେ ତାଙ୍କୁ ଗୋଟେ ଏକ୍ସରେ ପାଇଁ ପଠାଉଛୁ। ଏକ୍ସରେ ଭିତରେ ଆମେ ଦେଖୁଛୁ କି କେଉଁ ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ ଅଛି। ପ୍ରାୟ ଆମେ ଦେଖୁଛୁ ଆର୍ଥରାଇଟିସ୍ର 4ଟା ଷ୍ଟେଜ୍ ରହୁଛି, 1, 2, 3 ଆଉ 4। 95% ଲୋକମାନେ ଷ୍ଟେଜ୍ 1, 2 ଆଉ 3 ଭିତରେ ରହୁଛନ୍ତି। ଏମାନଙ୍କୁ କେବେ କେବେ ଇନ୍ଏକ୍ସପିରିଏନ୍ସ ଜାଗାରେ ଅପରେସନ୍ ବିଷୟରେ କୁହାହେଉଛି ଆଉ ବହୁତ ଡରିକି ଏମାନେ ଫିର୍ ଅପରେସନ୍ ବି କେତେ ଲୋକ ହେଇଯାଉଛନ୍ତି। କେମିତି ଡିଫରେନ୍ସିଏଟ୍ କରିବା କେଉଁ ପେସେଣ୍ଟକୁ ଅପରେସନ୍ ଦରକାର ଆଉ କେଉଁ ପେସେଣ୍ଟକୁ ଅପରେସନ୍ ଦରକାର ନାହିଁ। ସାଙ୍ଗମାନେ ଯଦି ଷ୍ଟେଜ୍ 1, 2 କିମ୍ବା 3 ଅଛି ତ ଆମେ କ'ଣ କରିବା କି ଆମର ଆଉ ଷ୍ଟେଜ୍ 4କୁ ଯାଉନୁ ଆଉ ଆମର ଅପରେସନ୍ଟା ବଞ୍ଚିବ। ପ୍ରଥମ ଯେଉଁ ଜିନିଷ ଅଛି ସେଇଟା ଅଛି ୱେଟ୍ ଲସ୍, ମାନେ ଆମର ଯେଉଁ ଓଜନ ଯେଉଁ ଅଧିକା ଅଛି ସେଇଟାକୁ ସେଡ୍ କରିଦେବା। ନା ୱେଟ୍ ଲସ୍ ତ ଧୀରେ ଧୀରେ ହେବ, ୱେଟ୍ ଲସ୍ ପାଇଁ ଡାଏଟ୍ରି ଚେଞ୍ଜେସ୍ ଆଉ ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏମିତି ଭାବନ୍ତୁ ଡାଏଟ୍ 70-80% ଅଛି ତ ଯେତେ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ କିମ୍ବା ସୁଗର ଯେଉଁ ରହୁଛି ଡାଏଟ୍ ପୁରା ହଟାଇଦେବା ଆଉ ଇନକ୍ରିଜ୍ କରିଦେବା ନିଜର ଡାଏଟ୍ରେ ପ୍ରୋଟିନ୍ କଣ୍ଟେଣ୍ଟ। ତା ସାଙ୍ଗରେ କିଛି ପ୍ରକାରର ଏକ୍ସରସାଇଜ୍ ଯେଉଁଟା ଆଣ୍ଠୁ ଉପରେ ଅଧିକ ପ୍ରେସର ଦେଉନି, ଯେମିତିକି ଜିମ୍ ଜଏନ୍ କରିପାରିବା, ଟିକେ ସାଇକ୍ଲିଂ କରିପାରିବା, ଏହି ପ୍ରକାରର ଏକ୍ସରସାଇଜ୍ କଲେ ଆମର ଆଣ୍ଠୁ ଉପରେ ପ୍ରେସରଟା ହଟିବ, ଆମର ୱେଟ୍ ଲସ୍ରେ ବି ସାହାଯ୍ୟ ହେବ। ନମ୍ବର 2 ଅଛି ଡାଏଟ୍ରି ଚେଞ୍ଜେସ୍। ଡାଏଟ୍ରେ ଯେମିତି ମୁଁ କହିଲି ଆଗେ ପ୍ରୋଟିନ୍ କଣ୍ଟେଣ୍ଟ ବଢ଼େଇବା, ବଟ୍ ତା ସାଙ୍ଗରେ ଏମିତିଆ ଜିନିଷ ବି ନେବା ଯେଉଁଟା ଆମର ହାଡ଼ ଆଉ ହାଡ଼ର ଷ୍ଟ୍ରେଙ୍ଥଟୁ ବଢ଼େଇବ। ତ ଆମେ ଦେଖୁଛୁ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଆମର ହାଡ଼ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୟାଲସିୟମ୍ ଆମେ ଦେଖୁଛୁ ବହୁତ ସ୍ତ୍ରୀମାନେ ମୋତେ କହୁଛନ୍ତି କି ଆମେ ଯଦି କ୍ଷୀର ଖାଇଲେ ଗ୍ୟାସ୍ ହେଇଯାଉଛି, ଗ୍ୟାଷ୍ଟ୍ରୋ ଡକ୍ଟର ମନା କରୁଛନ୍ତି। ତ ଆପଣଙ୍କୁ ବୁଝିବା ଦରକାର କି ଗୋଟେ ନର୍ମାଲ ବଡି ପାଇଁ କ୍ୟାଲସିୟମ୍ ଏକଦମ ନିହାତି ଦରକାର। ତ ଆମକୁ ଯଦି ଗ୍ୟାସ୍ ହେଉଛି ଏମିତି ହେଉଛୁ ଡକ୍ଟରକୁ ପଚାରିବେ କେମିତି ଆମେ ମଡରେଟ୍ ଆମାଉଣ୍ଟରେ ମିଲ୍କି ପ୍ରଡ଼କ୍ଟ କି ଡେରି ପ୍ରଡ଼କ୍ଟ ନେଇପାରିବା, ମାନେ ଏମିତି 100% ବନ୍ଦ କରିବା ନାହିଁ। ମଡରେଟ୍ ମାନେ ଗୋଟେ ଗ୍ଲାସ୍ କ୍ଷୀର କିମ୍ବା 100 ଗ୍ରାମ ଛେନା ଯଦି ଆପଣଙ୍କ ଡାଏଟ୍ରେ ରେଗୁଲାର ରହୁଛି ତ ହାଡ଼ର ୱିକ୍ ହେବାର ଚାନ୍ସ ଟିକେ କମ୍ ଅଛି ଆଉ ହାଡ଼ ଠିକ୍ ରହିବ। ସେମିତି ହିଁ ପ୍ରୋଟିନ୍ କଣ୍ଟେଣ୍ଟ ଯଦି ଡାଏଟ୍ରେ ଠିକ୍ ଅଛି, ପ୍ରୋଟିନ୍ କଣ୍ଟେଣ୍ଟ ଦରକାର ପଡ଼ୁଛି 1 ଗ୍ରାମ୍ ପର୍ କିଲୋଗ୍ରାମ୍। ଆପଣଙ୍କୁ ଯେତେ 80 କିଲୋ ୱେଟ୍ ଅଛି ତ 80 ଗ୍ରାମ୍ ପ୍ରୋଟିନ୍ ଡେଲି ଦରକାର, ଆପଣ ସେତେ ନେବେ। ଥାର୍ଡ ଅଛି ଏକ୍ସରସାଇଜ୍। ଏକ୍ସରସାଇଜ୍ ମାନେ କେଉଁ ପ୍ରକାର ଏକ୍ସରସାଇଜ୍ କଲେ ଆମର ବୋନ୍ର ଷ୍ଟ୍ରେଙ୍ଥ ହେବ। ଅନଫର୍ଚୁନେଟଲି ଦେର୍ ଇଜ୍ ଓନ୍ଲି ୱାନ୍ ଏକ୍ସରସାଇଜ୍ ଯେଉଁ ବୋନ୍ ଷ୍ଟ୍ରେଙ୍ଥକୁ ବଢ଼େଇବ, ସେଇଟା ହେଉଛି ଷ୍ଟ୍ରେଙ୍ଥ କିମ୍ବା ରେଜିଷ୍ଟାନ୍ସ ଟ୍ରେନିଂ। ଯେବେ ପର୍ଯ୍ୟନ୍ତ ଆମେ ୱେଟ୍ ଟ୍ରେନିଂ କରିବା ନାହିଁ ଆମର ବୋନ୍ ଉପରେ ଗ୍ରୋଥ୍ ଆସିବ ନାହିଁ, ପସିବଲ୍ ନାହିଁ। ତ ବହୁତ ଲୋକ କହୁଛନ୍ତି ମୁଁ ପ୍ରାଣାୟମ କରୁଛି, ୟୋଗା କରୁଛି, ଏସବୁ ଭଲ, ଆପଣଙ୍କ ହାର୍ଟ ପାଇଁ ଭଲ ହେଇପାରେ, ଫୁସ୍ଫୁସ୍ ପାଇଁ ଭଲ ହେଇପାରେ, ବଟ୍ ହାଡ଼ ପାଇଁ ଏତେ ଭଲ ନାହିଁ। ହାଡ଼ ପାଇଁ ଯେଉଁ ବେଷ୍ଟ ଏକ୍ସରସାଇଜ୍ ରହୁଛି ସେଇଟା ହେଉଛି ଡମ୍ବେଲ୍ ରେଜିଷ୍ଟାନ୍ସ ଏକ୍ସରସାଇଜ୍, ଯେବେ ପର୍ଯ୍ୟନ୍ତ ଷ୍ଟ୍ରେସ୍ ଟ୍ରେନିଂ ହେବନି ବୋନ୍ଟା ଗ୍ରୋ କରିବ ନାହିଁ। ନମ୍ବର 4 ହେଉଛି ସନ୍ଲାଇଟ୍ ଏକ୍ସପୋଜର୍, ମାନେ ଖରାରେ ବସିବା। ଯେହେତୁ ଆଜିକାଲି ଆମର ଲାଇଫ୍ ଏମିତି ବହୁତ କମ୍ଫର୍ଟେବଲ୍ ହୋଇଯାଇଛି, ଆମେ ପୁରା ଦିନ ଏସିରେ ରହୁଛୁ, ବାହାରୁନୁ, କେବେ ବି ଖରା ବାଜୁନି, ତ ପେରିନିୟମ୍ ଦେଖୁଛୁ ଘରେ ଯଦି 5 ଲୋକ ରହୁଛନ୍ତି, 5 ଲୋକରୁ 5 ଲୋକର ଭିଟାମିନ୍ ଡି କମ୍ ରହୁଛି। ତା'ର ରିଜନ୍ କ'ଣ? ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। ତ ଯଦି ଆମେ ଟିକେ ଚେଷ୍ଟା କରିବା ଡେଲି 1/2 ଘଣ୍ଟା ଖରାରେ ବସିବା, ୱକ୍କୁ ଯିବା ଖରାରେ, ବସିବା ଖରାରେ, ଗାଁରେ ତ ବହୁତ ସାହାଯ୍ୟ ହେଉଛି, ଖରା ସହଜ ରହୁଛି ଖରାରେ ବସିବା, ତ ଏମିତି ଟିକେ ଖରାରେ ବସିବା ଆଉ ଏକ୍ସପୋଜର୍ ରଖିବା ସନ୍ଲାଇଟ୍କୁ, ତାକି ଭିଟାମିନ୍ ଡି ଆମର ଦେହରୁ କମିବ ନାହିଁ। ଆଉ 5th ଜିନିଷ ଅଛି ଆମର ଡାଏଟ୍ରୁ ଟବାକୋ ଓ ଆଲକୋହଲ୍କୁ ପୁରା ହଟାଇଦେବା। ଯେଉଁମାନେ ଆଲକୋହଲ୍ କିମ୍ବା ଟବାକୋ ନେଉଛନ୍ତି ତାଙ୍କର ଅପରେସନ୍ ଟାଇମ୍ରେ ଆମେ ଦେଖୁଛୁ ବୋନ୍ ପୁରା ଖୋଖଲା ରହୁଛି, ଦବେଇଲେ ଦବି ଯାଉଛି, ଏତେ ଖରାପ ରହୁଛି, ଏତେ ଡେଞ୍ଜରସ୍ ଆପଣଙ୍କର ବୋନ୍ ପାଇଁ। ତ ଆପଣ ବିଲକୁଲ ଚିନ୍ତା କରିବେ କି ଏସବୁ ଜିନିଷରୁ ଦୂର ରହିବା। ତ ମୁଁ ଆପଣଙ୍କୁ 5ଟା ଜିନିଷ ବୁଝାଇଲି ଏବେ। ଯଦି ଆପଣଙ୍କୁ ଷ୍ଟେଜ୍ 1, 2 ଆଉ 3 ଅଛି, ଏ 5ଟା ଜିନିଷ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କର ଆଉ ଷ୍ଟେଜ୍ ବଢ଼ିବ ନାହିଁ, ଏତେରେ ଆପଣଙ୍କୁ ରିଭର୍ସାଲ୍ ବି ହୋଇପାରେ। କଥା ଆସୁଛି ଷ୍ଟେଜ୍ 4ର କି ଷ୍ଟେଜ୍ 4ରେ ଏବେ କ'ଣ କରିବା। ଷ୍ଟେଜ୍ 4 ମାନେ ଏ ନାହିଁ କି ଆମକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେବା। ଷ୍ଟେଜ୍ 4 ଭିତରେ ବି ଆଗେ ଯେଉଁ ମୁଁ ଆପଣଙ୍କୁ 5ଟା ଜିନିଷ କରିଲି ସେଇଟା ଆଗେ ଆମେ ମଡ଼ିଫିକେସନ୍ କରିବା, ଲାଇଫ୍କୁ ମଡ଼ିଫାଏ କରିବା।
ମଡ଼ିଫାଇ କଲା ପରେ ବି ଯଦି ଆପଣଙ୍କୁ ଏମିତି ଲାଗୁଛି କି ମୁଁ ବିନା ଷ୍ଟିକ୍ କିମ୍ବା ବିନା ସପୋର୍ଟ କି ବିନା ଡର କିମ୍ବା ବିନା ପେନ୍ରେ ଚାଲିପାରୁନି, ଦେନ୍ ଓନ୍ଲି ଅପର ସର୍ଜରୀ। ଯଦି କାମ ଚାଲିଛି ତ ଅପରେସନ୍ କରିବା ଦରକାର ନାହିଁ, ଯେତେ ଦିନ କାମ ଚାଲିଛି ଚଲାନ୍ତୁ। କାହିଁକି ଆମକୁ ରିସର୍ଚ୍ଚ କହୁଛି କି ଯଦି ଆମେ ବିନା ଇଣ୍ଡିକେସନ୍ରେ ଅପରେସନ୍ କରିଦେବା ପେସେଣ୍ଟର ପେନ୍ କମୁନି। ତ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ କି ଆମେ ଏ ଚିନ୍ତା କରିବା କି ଆମକୁ ଏତେ ପେନ୍ ଅଛି କି ଆମର ଡେଲିର ଲାଇଫ୍ ହାମ୍ପର ହେଉଛି। ଯଦି ଏତେ ଅଛି ଦେନ୍ ଓନ୍ଲି ୱିଲ୍ ଗୋ ଫର୍ ସର୍ଜରୀ। ତ ତରତରିଆ ହେଇକି ସର୍ଜିକାଲ୍ ଡିସିସନ୍ ନେବାନି, ଏଇଟା ଗୋଟେ ଲମ୍ବା ଅଧ ଘଣ୍ଟାର ଡିସ୍କସନ୍ ଆପଣଙ୍କ ସର୍ଜନ୍ ସାଙ୍ଗରେ, ସାଙ୍ଗେ ସାଙ୍ଗେ ଡିସିସନ୍ ନେବେ ନାହିଁ, ଆଉ ହଡ଼ବଡ଼ରେ କେବେ ନେବେ ନାହିଁ, କାହିଁକି ଏଇଟା କେବେ ବି ଏମର୍ଜେନ୍ସି ଅପରେସନ୍ ନାହିଁ। ଯେବେ ସର୍ଜରୀର କଥା ଆସୁଛି, ଦେର୍ ଆର୍ ମଲ୍ଟିପଲ୍ ଟେକ୍ନିକ୍ସ ଆଜିକାଲି ଯେଉଁ ଆମେ ୟୁଜ୍ କରୁଛୁ ଇନ୍ ହେଲ୍ପିଂ ପେସେଣ୍ଟ ରିକଭର। ତ ଆଜି ମୁଁ ଦୁଇଟା ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ କଥା ହେବି, ଗୋଟେ ହେଉଛି ହାଫ୍ ନି ରିପ୍ଲେସମେଣ୍ଟ, ଆଉ ଗୋଟେ ହେଉଛି ରୋବୋଟିକ୍ ନି ରିପ୍ଲେସମେଣ୍ଟ। ସାଙ୍ଗମାନେ ଯେବେ ହାଫ୍ ନି ରିପ୍ଲେସମେଣ୍ଟର କଥା ହେଉଛି, ହାଫ୍ ନି ରିପ୍ଲେସମେଣ୍ଟ ମାନେ ଆମେ ଖାଲି ଆଣ୍ଠୁରୁ ଯେତିକି ପାର୍ଟ ଖରାପ ହେଇଛି ଖାଲି ତାକୁ ଚେଞ୍ଜ କରୁଛୁ, ପୁରା ପାର୍ଟ ଚେଞ୍ଜ କରୁନୁ। ସେଇଟା ବହୁତ ଏକ୍ସିଲେଣ୍ଟ ଆଉ ସାଟିସ୍ଫାଇଂ ସର୍ଜରୀ, କାହିଁକି ତାପରେ ପେସେଣ୍ଟ ଟେନିସ୍ ଖେଳିପାରୁଛି, ବାଇକ୍ ଚଲେଇପାରୁଛି, ସବୁ କରିପାରୁଛି। ଆଉ ସେମିତି ହିଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ, ଯଦି ଟୋଟାଲ ନି ରିପ୍ଲେସମେଣ୍ଟ କରିପାରୁଛି ରୋବୋଟିକ୍ କରିବା। ରୋବୋଟିକ୍ କଲେ କ'ଣ, ଆମର ଯେଉଁ ରିକଭରି ରେଟ୍ ଏକ୍ସିଲେଣ୍ଟ, ଏକଦମ୍ ଅବଜେକ୍ଟିଭ୍ ରିକଭରି ଅଛି, ଆପଣ ପ୍ରେଡିକ୍ଟେବଲ୍ ରିକଭରି ଅଛି, ଆଉ ବଢ଼ିଆ ଆପଣଙ୍କର ଲାଇଫ ବଢ଼ିଆ ରହିବ। ତ ଯେବେ ଆପଣଙ୍କୁ ଆଣ୍ଠୁ ପେନ୍ ଧରିଦେଇଛି, ତ ସବୁ ଟାଇମ୍ ଏ ଭାବିବେ କି ମୁଁ ଏ ଭିଡ଼ିଓରେ ଯେଉଁ ଶୁଣିଛି ପାଞ୍ଚଟା ଜିନିଷ ଆଗେ ଚେଞ୍ଜ କରିବା, ଆଉ ତା ସାଙ୍ଗରେ ଯଦି ଆମେ ଫେଲିୟର୍ ହେଇଗଲୁ ତାପରେ ଭାବିବା ଅପରେସନ୍ ବିଷୟରେ। ଅପରେସନ୍ ପରେ ବି ଲାଇଫ୍ ନର୍ମାଲ୍ ଅଛି, ବଟ୍ ଆମେ ଏ ସିଷ୍ଟମ୍କୁ ଫଲୋ କଲେ ଆପଣ ପୁରା 100% ରେଜଲ୍ଟ ପାଇବେ। ରହିଲା କଥା କେବେ କରିବ ଅପରେସନ୍, କେଉଁଠି କହିବ ଅପରେସନ୍, ତ ଆମର ଯଦି ଆପଣ ଚ୍ୟାନେଲ୍ ଦେଖୁଛନ୍ତି ତ ଏହା ଭିତରେ ବହୁତ ସାରା ଭିଡ଼ିଓଜ୍ ଅଛି ଆବାଉଟ୍ ନି ରିପ୍ଲେସମେଣ୍ଟ, ଆଉ ବହୁତ ପେସେଣ୍ଟସ୍ର ବି ଭିଡ଼ିଓଜ୍ ଅଛି ଯେଉଁମାନେ ବହୁତ ସାହସ କରିକି ଅପରେସନ୍ କରିଛନ୍ତି ଆଉ ଆଜି ନର୍ମାଲ୍ ଲାଇଫ୍ ଜିଉଛନ୍ତି। ଯଦି ମୋତେ କିଛି ପଚାରୁଛୁ, ଆପଣ ମୋତେ କେୟାର ହସ୍ପିଟାଲ୍ ଦେଖା କରିପାରିବେ, କିମ୍ବା ଏ ଭିଡ଼ିଓ ସ୍ଥଳରେ ଯେଉଁ ନମ୍ବର ଅଛି ତା ଭିତରେ କଣ୍ଟାକ୍ଟ କରିପାରିବେ। ନମସ୍କାର।